ଦୈବ ସାଜିଛି ଦାଉ ଭାଗ୍ୟର ବିଡ଼ମ୍ବନା କରୋନାରେ ଆକ୍ରାନ୍ତ ହୋଇ ଜେଜେ ବାବାଙ୍କ ମୃତ୍ୟୁ ପରେ ଏବେ 6 ବର୍ଷର ଶିଶୁପୁତ୍ର ନାଇଡୁ ପ୍ରଣୀତ କୁମାର ବଞ୍ଚିବା ପାଇଁ ରାହା ଖୋଜୁଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଟେପଗୁମୁଡ଼ା ଅଞ୍ଚଳରେ। ଦୁଃଖ ପରେ ଦୁଃଖ ହୃଦୟ ବିଦାରକ ଘଟଣା ଘଟିଛି 6 ବର୍ଷର ଶିଶୁପୁତ୍ର ପ୍ରଣୀତ ଉପରେ। ଯେଉଁ ବୟସରେ ବାପା ମାଆଙ୍କ ସ୍ନେହ ପାଇ ଖୁସିରେ ଜୀବନ ବିତାଇବାର ଥିଲା ସେ ଏବେ ଭାଙ୍ଗି ପଡ଼ିଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ପ୍ରଥମେ ବାପା ନାଇଡୁ ସନ୍ତୋଷ କୁମାର 6 ଏପ୍ରିଲ 2019 ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରେ ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ି ପ୍ରଣୀତଙ୍କ ମାଆ ଝାନ୍ସି ବି ପ୍ରାଣତ୍ୟାଗ କରିଥିଲେ। ଏଭଳି ସମୟରେ ଗୋସେଇ ବାପା ଏବଂ ଗୋସେଇ ମାଆଙ୍କ ପାଖରେ ପ୍ରଣୀତ ରହି ଆସୁଥିଲା। ପ୍ରଣୀତକୁ ସବୁ ସମୟରେ ଗୋସେଇ ବାପା ଖୁସିରେ ରଖିବାକୁ ଚାହୁଁଥିଲେ। ଲାଳନ ପାଳନ ସମୟରେ କୌଣସି ଅବହେଳା ମଧ୍ୟ କରୁନଥିଲେ। ସାଙ୍ଗ ହୋଇ ଖେଳିବା ସହ ଖାଇବା ଶୋଇବା ପାଠ ପଢ଼ା ମଧ୍ୟ କରାଉଥିଲେ ଉଭୟେ। ଅଙ୍ଗନବାଡ଼ି ହେଉ କି ସ୍କୁଲକୁ ଯିବା ଆସିବା ମଧ୍ୟ କରାଉଥିଲେ ସେମାନେ। ଏଭଳି ସମୟରେ ମହାମାରୀ କରୋନା ଆସି ପ୍ରଣୀତର ଭାଗ୍ୟରେ ସବୁକିଛି ଛାରଖାର କରିଦେଲା। ଗୋସେଇ ବାପା ନାଇଡୁ ନୌକାୟା 31 ମେ 2021 କରୋନାରେ ଚିକିତ୍ସିତ ହୋଇ ରାୟଗଡ଼ା ଜିଲ୍ଲାର JK କୋଭିଡ୍ ସେଣ୍ଟରରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏବେ ସେ ରୁଗୁଣୀ ଗୋସେଇ ମାଆ ନାଇଡୁ ଇସାଲୁ ପାଖରେ ଲାଳନ ପାଳନ ହେଉଛି। ଏବେ ପ୍ରଣୀତ ବଞ୍ଚିବା ପାଇଁ ରାହା ଖୋଜୁଛି। ଯଦି ସରକାର ଏଭଳି ଶିଶୁଙ୍କୁ କୌଣସି ଭଲ ସ୍କୁଲରେ ରଖି ପାଠ ପଢ଼ିବାର ବ୍ୟବସ୍ଥା କଲେ ପିଲାଟି ଉପକୃତ ହୋଇପାରନ୍ତା ବୋଲି ଟେପଗୁମୁଡ଼ାର ଜନସାଧାରଣ ଚର୍ଚ୍ଚା କରୁଥିବା ନଜରରେ ଆସିଛି। ବ୍ୟୁରୋ ରିପୋର୍ଟ, ଗ୍ଲୋବାଲ ଟିଭି।